ଆମେ ଯଦି ଶାଗ ଚାଷ କରିବା, ପ୍ରଥମେ ଆମେ କ'ଣ କରିବା ନା ଛୋଟ ଛୋଟ କିଆରି କରିବା। ଛୋଟ ଛୋଟ କିଆରି କଲେ ଆଉ ଶାଗ ବାଛିବ ନା, ଶାଗ ଯେତେବେଳେ ଟିକେ ଟିକେ ହେଇଯିବ, ଘାସ ଆସିବ, ସେ ଘାସକୁ ବାଛିବା ପାଇଁ ସୁବିଧା ହେବ, ପାଣି ଦେବା ପାଇଁ ସୁବିଧା ହେବ, ହେଲା କି। ତାପରେ ଯେତେବେଳେ ଆମେ କିଆରି କରିବା, ମାଟିକି ଖୁସେଇ ଦେବା, ଖୁସେଇ ସାରିଦେଲା ପରେ ଆଉ ଯେଉଁଗୁଡ଼ାକ ଟିକେ ବଡ଼ ବଡ଼ ଇଏ ଥିବ ମାଟି, ତାକୁ ଭାଙ୍ଗିକି ଗୁଣ୍ଡ କରିଦେବା, ଆଉ ଜୈବିକ ଉପାୟରେ କରିବା, ଖତକୁ ଗୁଣ୍ଡ କରିକି ତା ଉପରେ ମିଶ୍ରଣ କରିକି ମାଟିକି ପୁଣି ଖେଳେଇଦେବା। ତାପରେ ଆଉ ମଞ୍ଜି ପକାଇକି ତାକୁ ଶାଗ ଇଏ ଉତ୍ପାଦନ କରିବା, ହେଲା କି। ଯଦି ଆମେ ଖତ ସାର ଦେଇକି କରିଥିବା, ଜଳ ଧାରଣର କ୍ଷମତାଟା ବଢ଼ିବ, ଆଉ ମାଟି ହାଲୁକା ରହିବ, ଶାଗ ମଧ୍ୟ ଭିଟାମିନ୍ ହେବ, ଆଉ ଆମେ ଖାଇକି ଯେଉଁଗୁଡ଼ା ବଢ଼ିବ, ସେସବୁ ଜିନିଷ ଯଦି ବଜାରକୁ ଯିବ ତାହେଲେ ଆଗ ବିକ୍ରୟ ହେବ। ଆମେ ଯେତେବେଳେ ଶାଗ ମଞ୍ଜି ବୁଣିବା ସେତେବେଳେ ରାସାୟନିକ ସାର ବ୍ୟବହାର କରିବା ନାହିଁ, ଜୈବିକ ଉପାୟରେ ସାର ବ୍ୟବହାର କରିବା, ଯଦ୍ୱାରା କି ରାସାୟନିକ ସାର ବ୍ୟବହାର କଲେ ଆମର ଖର୍ଚ୍ଚ ବଢ଼ିଯିବ, ତେଣୁ ଆମେ ଖର୍ଚ୍ଚ ବିଶେଷ କରିବା ନାହିଁ। ଆମ ଘର ମାନଙ୍କରେ ଖତ ଅଛି, କିମ୍ବା ଛେଳି ଲଣ୍ଡି ଅଛି, କୁକୁଡ଼ା ଲଣ୍ଡି ଅଛି, ପାଉଁଶ ଅଛି, ତାକୁ ଗୁଣ୍ଡ କରିକି ସେଥିରେ ଦେଇକି କରିପାରିବ। ହଉ ଚାଲ ତେବେ, ମୁଁ ତାହେଲେ କେମିତି ଇଏ ମଞ୍ଜି ପକାଉଛି, ଚାଷ କରୁଛି, ମୁଁ ଦେଖାଇଦେବି, ଆସ ଚାଲ। ଭାଇ, ଆମେ ତୁମ ଶାଗ ଚାଷ କରା ଦେଖିଲୁ ଆଉ ଶିଖିଲୁ, ଆମେ ଗଲେ ବି ଆମେ ଘରକୁ ଗଲେ ଆମେ ବି ସେ ପ୍ରୋସେସରେ ଶାଗ ଚାଷ କରିବୁ। ଭାଇଙ୍କ ସହିତ ତମେ ବି କେତେବେଳେ ଯାଇକି ବୁଲି ଆସୁ ତାହେଲେ।